ମୁଁ ଆଜି ଜାଗର ଉପବାସ କରିଛି ଆଉ ଜାଗର ଏଇ ରାତ୍ରିର ତ ମହାତ୍ମ ତ ବହୁତ ଖାଲି ଉପବାସ ନୁହଁ ପୁରା ରାତି ଜାଗର ଉଜାଗର ରହି ଦୀପ ପ୍ରଜ୍ୱଳନ କରିବାର ମହାତ୍ମତା ଆମର ରହିଛି। ଖାଲି ସେତିକି ନୁହଁ ସାଇଣ୍ଟିଫିକାଲି ବି ଆଜି ସବୁ ଗ୍ରହ ମାନଙ୍କର ପାୱାର ବି ବହୁତ ଅଧିକ ଥାଏ ଆଉ ଭଗବାନ ଶିବଙ୍କର ଟିକେ ଆଶୀର୍ବାଦ ପାଇବା ପାଇଁ ଏ ରାତ୍ରି ହଉଛି ବହୁତ ମହାତ୍ମତା ରଖେ ସମସ୍ତଙ୍କ ଜୀବନ। ତ ସେଥିପାଇଁ ସମସ୍ତେ ତାଙ୍କ ପାଖରେ ଆସିକି ଏଇ ଦିନେ ଉଜାଗର ରହି ଦୀପଟିଏ ଜାଳି ଉପାସନା କରନ୍ତି। ବିଜ୍ଞାନ ଆଉ ଇଏ ଆମେ କହିପାରିବା ଯୋଉଠି ବିଜ୍ଞାନର ଅନ୍ତ ହୁଏ ସେଇଠି ଆଧ୍ୟାତ୍ମିକତା ଆରମ୍ଭ ହୁଏ। ଯେଠି କିଛି ଜିନିଷ ବିଜ୍ଞାନ ପ୍ରୁଭ କରିପାରେନି ସେଇଠି ଆମକୁ କିଛି ଚମତ୍କାର ଦେଖିବାକୁ ମିଳେ। ତ ବିଜ୍ଞାନ ଯୁଗରେ ଆଧ୍ୟାତ୍ମିକତା ସାଙ୍ଗରେ ଚାଲିଛନ୍ତି। ତ ଆମେ ବିଜ୍ଞାନ ଆଉ ଆଧ୍ୟାତ୍ମିକତାକୁ କେବେ